बाड़ी बर्तमान बहुत परिश्रमर फल शेष आम पहुँची आसिकी आमर हाथीबाड़ी प्रभु श्री जगन्नाथ मंदिर पाखे पहुँचलु। बर्तमान देखा जाओ बहुत बड़ा मंदिर पूरी जगन्नाथ मंदिर बढ़िया लगुच गार्डन फार्डन भी बढ़िया अच्छी। गोटे जिन देखा मिलूनी दर्शक भिड़ देखा मिलूनी बाकी देखा जाओ भितर गोटे जना पड़ो। ये हूँ जगन्नाथ सिंहद्वार या द्वार मध्य आप प्रभु जगन्नाथ पाखे पहुँची पारे किंतु दुर्भाग्यवशत आम खराबेल टाइम आसिक पहुँचलु। सिंहद्वार बर्तमान बंद अच्छे आमको साइड रास्तार जावाक पड़ो। ये हूँ प्रभुंर अरुण स्तंभ आटार गोटे नुआ यज्ञ मंडप तैयारी होची बहुत बढ़िया देखा माना लुकिंग बहुत बढ़िया लगुच। बाकी यार चतुर्पार्श्व ठाकुर जगह भी बहुत अच्छे बहुत कम किसी हवापाई प्लानिंग अच्छी जहाँ स्थानीय लोकों द्वारा आम जानिलु। दिवानिशी अछ साथी रे मोहर एई भाव मोर रहु ए दुई नयन बुलुथिब जणे तुम छवि देखु थाउ हृदय सिंहासन तुम पाई प्रभु आन पाई नुहे एहा जेबे चाहूथिब बसी झुलुथिब चला पते हेब साहा। आहा बहुत बढ़िया पक्ति गोटे लिखाई। बर्तमान तो सिंहद्वार बंद अच्छे आम ता भर दे जाइबने खरा बेला पड़ पड़े। बर्तमान आम साइड रे गार्डन देखिए आम बर्तमान भीतर को जावा। गार्डन ता ऊपर उठी जाए बाट अच्छे ऊपर उठी सेपट साइड रे जाई हम किसी असुविधा नहीं। ठाकुर दर्शन कर 22 पाद से आम आगे अच्छी चलतु जा देखा आमर पछपटे देखी जय माँ महालक्ष्मी माँ का चरण अरविंदरे कोटि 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 नमस्कार माँ सबको विपद आपद रक्षा कर। जय माँ महालक्ष्मी जय माँ चरण अरविंदरे कोटि। ये सब गार्डन एपटे सुंदर भाव में गछ सब परिवेशन कर देखु।
କାମ ହେଇଛି ଆଉ ଦେଖନ୍ତୁ। ଆମେ ଆସିଛନ୍ତି ହାତୀବାରିରେ ଥିବା ସୁକିନ୍ଦା ହାତୀବାରିରେ ଥିବା ଏକ ଜଗନ୍ନାଥ ମନ୍ଦିର, ଯେଉଁଟାକି ରିସେଣ୍ଟ ଏବେ 6 ବର୍ଷ ହେବ କମ୍ପ୍ଲିଟ୍ ହେଇଛି। ମାନେ ଯେମିତି ୟାର ସାମ୍ନାରେ ରହିଛି ସିଂହଦ୍ୱାର, ସିଂହଦ୍ୱାରରେ 22 ପାହାଚ, 22 ପାହାଚ ପରେ ଭଗବାନ ମହାପ୍ରଭୁଙ୍କର ଯେଉଁ ରହିଛି ମେନ୍ ଦ୍ୱାର, ସାମ୍ନାରେ ଯେମିତି ପତିତ ପାବନ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଥାଏ, ଏଠି ଦେଖନ୍ତୁ ବର୍ତ୍ତମାନ ସେମିତି ପ୍ରଭୁ ଜଗନ୍ନାଥଙ୍କ ପତିତ ପାବନ ମୂର୍ତ୍ତି ଆଗେ ଦର୍ଶନ କରିବେ। ତାପରେ ଆପଣ ଧୀରେ ଧୀରେ 22 ପାହାଚରେ ଯିବେ। ପ୍ରଭୁ ମହାଦେବଙ୍କର ଦର୍ଶନ ଏଠି ଆପଣ ପାଇବେ। ପ୍ରଭୁ ମହାଦେବଙ୍କ ମୂର୍ତ୍ତି ବାମ ପଟରେ ପୂଜା ପାଉଛନ୍ତି। ଆଉ ଯେଉଁ ଦେଖାଯିବ 22 ପାହାଚ ଚଢ଼ିବାର ଡାହାଣ ପଟରେ ଅଛନ୍ତି ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର ମୂର୍ତ୍ତି ପୂଜା ପାଏ। ବଜରଙ୍ଗବାଲିକୁ ପ୍ରଣାମ କରିକି 22 ପାହାଚରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ ଯିବେ। ବହୁତ ଏମିତି ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ମନ୍ଦିର ପହଡ଼ ପଡ଼ିଛି। ଆଉ ଆମେ ତ ଠାକୁରଙ୍କ ଦର୍ଶନ କରିପାରିଲୁ। ଏଇଠି ପ୍ରଭୁ ଶ୍ରୀ ନାରାୟଣଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ୟାକୁ ଲାଗିକି ସାଇଡ଼ରେ ବି ବହୁତ କିଛି ଜାଗା ଅଛି, ଯେଉଁଟାକି ଆପଣ ୟାର ଭରପୁର ଉପଭୋଗ କରିପାରିବେ। ଆଉ ଜାଗା ଆକ୍ଚୁଆଲି ବହୁତ ସୁନ୍ଦର। ଚାରିକରେ ମନ୍ଦିରର ଚାରିପଟରେ ଦେବାଦେବୀଙ୍କ ମୂର୍ତ୍ତି ହେଇଛି। ଆଉ ଚାରିକରେ ପୁରା ତଳଠୁ ନେଇକି ଉପର ପର୍ଯ୍ୟନ୍ତ ମୂର୍ତ୍ତି ଏହାର ଚିତ୍ରାଙ୍କନ ହେଇଛି। ଏ ମନ୍ଦିର ବି ବହୁତ ମାନେ ମିସ୍ତ୍ରୀ ଯିଏ କାମ କରନ୍ତି ଯେଉଁମାନେ, ସେମାନଙ୍କ ଦ୍ୱାରା ବହୁତ ପରିଶ୍ରମ ଦ୍ୱାରା ଏ ମନ୍ଦିର ହେଇଛି। ମାନେ 6 ବର୍ଷ ହେଇଯିବ କମ୍ପ୍ଲିଟ୍। ମନ୍ଦିରର ଚତୁଃପାର୍ଶ୍ୱରେ ମା ଲକ୍ଷ୍ମୀଙ୍କ, ମା ବିମଳାଙ୍କର, ମା ଦୁର୍ଗାଙ୍କର, ସବୁଠାରୁ ଗଣପତି ବାବାଙ୍କର, ବଜରଙ୍ଗବାଲିଙ୍କର, ମହାଦେବଙ୍କର ସମସ୍ତଙ୍କ ମୂର୍ତ୍ତି ପ୍ରାୟ ମନ୍ଦିରର ଚାରିପଟେ ଆମକୁ ଦେଖିବାକୁ ପାଇବା। ଆଉ ଯଦି ବର୍ତ୍ତମାନ ଏଇଠି ଠିଆ ହେଇକି ଦେଖିବା ଜଗନ୍ନାଥ ମନ୍ଦିର ବେଳେ ଆମକୁ ଉପର ଦେଖାଯିବ ନାହିଁ। ଆମେ ଯଦି ଦୂରରୁ ଥାଇକି ଦେଖିବା ଆମକୁ ମନ୍ଦିର ଦେଖାଯିବ। ଦେଖନ୍ତୁ ଚତୁଃପାର୍ଶ୍ୱ ଏପଟେ ଆମେ ଦେଖିଲେ ବାମନ ଅବତାର ଭଗବାନ ବିଷ୍ଣୁଙ୍କର, ଏପଟେ ନୃସିଂହ ଅବତାର। ପ୍ରତି ଚତୁଃପାର୍ଶ୍ୱରେ ଭଗବାନଙ୍କ ମୂର୍ତ୍ତି ଘେରିକି ଅଛି। ଆଉ ଚିତ୍ରାଙ୍କନ ହେଇଛି, ବହୁତ ସୁନ୍ଦର ଲାଗୁଛି। ଠାକୁରଙ୍କ ମନ୍ଦିର ଯେମିତି ଡିଜାଇନ୍ ହେଇଛି, ଯେମିତି ମାନେ କାରୁକାର୍ଯ୍ୟ ହେଇଛି, ବହୁତ ମାନେ ପରିଶ୍ରମ ଲାଗିଥିବ। ଆଉ ବହୁତ କିଛି ପରିଶ୍ରମ ଫଳରେ ମନ୍ଦିର ଆଜିକି 6 ବର୍ଷ ହେବ କମ୍ପ୍ଲିଟ୍ ହେଇସାରିଛି। ଆଉ ଏଠି ବି ଦର୍ଶକଙ୍କ ଭିଡ଼ ଜମେ ଆମର ସଂକ୍ରାନ୍ତି, ଅମାବାସ୍ୟା, ସୋମବାର, ଆଉ ସବୁଦିନ ସକାଳୁ 12ଟା 11ଟା 12ଟା ପର୍ଯ୍ୟନ୍ତ ଠାକୁରଙ୍କର ନୀତିକାନ୍ତି ପାଇଁ ବହୁତ ଭିଡ଼ ହୁଏ। ଏପଟେ ଦେଖନ୍ତୁ, ଏପଟେ ପ୍ରଭୁ ବିଷ୍ଣୁଙ୍କର ବରାହ ଅବତାର। ସବୁ ଅବତାର ଭଗବାନଙ୍କର 10 ଅବତାରର ମାନେ ଚିତ୍ରାଙ୍କନ ହେଇଛି। ତଳୁ ଯଦି ଦେଖିବେ ଉପର ପର୍ଯ୍ୟନ୍ତ ନର୍ତ୍ତକୀମାନଙ୍କର ପ୍ରତିମୂର୍ତ୍ତି ରହିଛି। ଆଉ ୟାକୁ ତିଆରି କରିବା ଯେ କେତେ ମାନେ ବର୍ତ୍ତମାନ ସମୟରେ କେତେ ଯେ ସମୟ ଦରକାର, ତେଣୁକରି ଆପଣ ସମସ୍ତେ ଅନୁଧ୍ୟାନ କରିପାରୁଥିବେ। ଅନନ୍ତ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖିବାକୁ ପାଇବେ। ମାନେ ଅତ୍ୟନ୍ତ ମନଲୋଭନୀୟ, ବହୁତ ସୁନ୍ଦର ଏ ପରିବେଶ। ଏଠି ଯେମିତି ଲାଗୁଛି ଫିଲ୍ମ ମାନେ ଲାଗୁଛି ବହୁତ ଶାନ୍ତି ଲାଗୁଛି। ଏଠି ଆପଣ ଯଦି ଆସିକି ବସିଯିବେ 15 ମିନିଟ୍ 20 ମିନିଟ୍ ବସିବେ କି ଘଣ୍ଟାଟେ ବସିବେ, ଆପଣଙ୍କୁ ଲାଗିବନି ଏଠି ଘଣ୍ଟାଟେ ଟାଇମ୍ ବିତେଇଲା ଭଳିଆ। ବଟ୍ ଏଠି ବହୁତ ଶାନ୍ତି ଲାଗୁଛି। ଚତୁଃପାର୍ଶ୍ୱ ଠାକୁରଙ୍କ ମୂର୍ତ୍ତି ଅଛି। ଏଠି ଅରୁଣ ସ୍ତମ୍ଭ ଅଛି। ଭିତରକୁ ଧୀରେ ଧୀରେ ପ୍ରବେଶ କରିବେ। ଆର ପ୍ରତିଟି ଚିତ୍ରାଙ୍କନ, ପ୍ରତି ଯେଉଁ ଆମର ହେଇଛି, ଯେଉଁ କାରୁକାର୍ଯ୍ୟ ହେଇଛି, ମାନେ ଅତ୍ୟନ୍ତ ମାନେ ଆର ବର୍ଣ୍ଣନା କରିହେବନି। ଏ ପ୍ରଭୁ ରାଧାକୃଷ୍ଣଙ୍କର ମୂର୍ତ୍ତି ରହିଛି। ଆଉ
ମୁଁ ତ ଆପଣଙ୍କୁ କହିବି ଯେମିତି ହେଲେ ଆପଣ ମାନେ ଯେବେ ନା ଯେବେ ଲାଇଫରେ କିନ୍ତୁ ଥରେ ମାତ୍ର ଆସିକି ବୁଲିକି ଯାଆନ୍ତୁ। ହାତୀବାରିରେ ଥିବା ଆମର ଇଏ ଯେଉଁ ଜଗନ୍ନାଥଙ୍କ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଏଠି ଆପଣ ଥରେ ମାତ୍ର ବୁଲିକି ଆସନ୍ତୁ, ଆପଣ ଏକା ଆସନ୍ତୁ, ସପରିବାର ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଏ ଜାଗାରେ ଯେମିତି କାରୁକାର୍ଯ୍ୟ ହେଇଛି, ଯେମିତି ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଯେମିତି ତିଆରି ହେଇଛି, ମାନେ ଆପଣ ଏଠି ମନ ଲାଖିଯିବ। ଆପଣ ଯଦି ଆସିବେ ଆପଣଙ୍କୁ ଯିବାକୁ ଇଚ୍ଛା ହେବ ନା, ଆଉ ଲାଗିବ ଯେମିତି ଏଇଠି ମୁଁ ଦିନେ ଦୁଇ ଦିନ ରହିବାକୁ ଭଲ ଲାଗିବ। ଆଉ ଦେଖିବେ, ଆପଣ ନିଜେ ଆସିକି ବୁଲିକି ଦେଖିବେ, କହିଲେ ତ ବିଶ୍ୱାସ ହେବନି। ତଥାପି ମୁଁ ଯେତିକି ପାରୁଛି ଆପଣଙ୍କୁ ମୋବାଇଲରେ ଯାହା ବି ମୋ କ୍ୟାମେରା ଦ୍ୱାରା ମୁଁ ରେକର୍ଡ଼ କରିକି ଆପଣଙ୍କୁ ଦେଖାଉଛି। ଆଉ ବାକି ଆପଣ ନିଜେ ଆସିଲେ ମାନେ ଫିଲ୍ କରିପାରିବେ, ମାନେ ଯେଉଁଟାକି ମୁଁ ମାନେ ମୋ ଫିଲିଙ୍ଗସ୍ ମୁଁ ଏକ୍ସପ୍ରେସ୍ କରିପାରୁନି, ବଟ୍ ବହୁତ ଭଲ ଲାଗିବ। ଲାଇଫରେ ଥରେ ମାତ୍ର ଆସନ୍ତୁ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଜଗନ୍ନାଥ ମନ୍ଦିରରେ ଥିବା ଚତୁଃପାର୍ଶ୍ୱରେ ଥିବା ମୂର୍ତ୍ତି, ତାଙ୍କର କାରୁକାର୍ଯ୍ୟ ଏବଂ ତାଙ୍କର ଚାରି ଦ୍ୱାର ଏବଂ ବାମ ପଟରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିର ଏବଂ ଡାହାଣ ପଟରେ ଥିବା ମା ବିମଳାଙ୍କ ମନ୍ଦିର ଆପଣଙ୍କୁ ବୁଲିକି ଦେଖେଇଲି। ଆଉ ଯଦି ପାଖାପାଖି ସାମ୍ନାରେ ବାଁ ପଟରେ ଡାହାଣ ପଟରେ ବି ଯେଉଁ ଗାର୍ଡ଼େନ୍ ଅଛି, ଭଲ ଗଛ ଲାଗିଛି, ବହୁତ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ ତିଆରି କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆଉ ବହୁତ ଭଲ ଲାଗୁଛି ଏ ଜଗନ୍ନାଥ ମନ୍ଦିର। ମୁଁ କହିବି ନିଶ୍ଚିତ ଆପଣ ଥରେ ଲାଇଫରେ ଆସନ୍ତୁ ଏବଂ ଠାକୁରଙ୍କ ଜଗନ୍ନାଥଙ୍କର ଦର୍ଶନ କରିକି ଯାଆନ୍ତୁ। ଆଉ ଆପଣ ଯେବେ ବି ଆସିବେ ଆପଣଙ୍କ ମନ ଲାଖିଯିବ ଏ ଜାଗାରେ ବସିବା ପାଇଁ। ଆଉ ଏ ଜାଗା ବହୁତ ଅତ୍ୟନ୍ତ ରମଣୀୟ, ଆଉ ବହୁତ ଶାନ୍ତି ମଧ୍ୟ ଲାଗୁଛି। ଏ ଜାଗାରେ ଯେବେ ବି ଆସିବେ ଆପଣ ନିଶ୍ଚିତ ଫିଲ୍ କରିବେ, ବହୁତ ଗୁଡ୍ ଫିଲ୍ କରିବେ। ଆଉ କରିପାରିବେ। ଯାହା ଆମେ ଜାଣିକି ପଚାରିକି ବୁଝିଲୁ, ଏଠି ଯେଉଁ ନନା ରହୁଛନ୍ତି କି ତଳେ ଯେଉଁ ସ୍ଥାନୀୟ ବାସିନ୍ଦା ଥିଲେ, ସେମାନଙ୍କୁ ପଚାରିଲୁ କି ଆକ୍ଚୁଆଲି ମନ୍ଦିର କେବେ କ'ଣ ହେଇଥିଲା ନା 2018 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। 2018 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ବର୍ତ୍ତମାନ ସୁଦ୍ଧା 5 ବର୍ଷ ପୁରୀ ଯାଇଛି, 6 ବର୍ଷ ଚାଲିବ। ପାଖରେ ଜଣେ ଭାଇ ଅଛନ୍ତି, ସିଏ ପାଖ ସ୍ଥାନୀୟ ବାସିନ୍ଦା। ଆଉ ସେ କହିବେ ଫାଷ୍ଟ ଆରମ୍ଭରୁ ସେ ଆସିଥିଲେ, କାହିଁକିନା ଆରମ୍ଭରୁ ସେ ଆସୁଛନ୍ତି। ଆଉ ତେଣୁକରି ସିଏ ତାଙ୍କର କିଛି କଥା ରଖିବେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଚିନ୍ତାଧାରା। ପ୍ରତ୍ୟେକ ସଂକ୍ରାନ୍ତିରେ ସେ ଆସନ୍ତି, ପୂର୍ଣ୍ଣମୀରେ ଆସନ୍ତି, ତେଣୁକରି ତାଙ୍କର କିଛି ଆମେ କଥା ରଖିବା। ଆଚ୍ଛା ଭାଇ, ଆପଣ ଆସନ୍ତି ପ୍ରତି ପୂର୍ଣ୍ଣମୀ ସଂକ୍ରାନ୍ତିରେ ଏଠିକି ଆସନ୍ତି? ପ୍ରତି ସଂକ୍ରାନ୍ତି ପୂର୍ଣ୍ଣିମାରେ ଆସେ, ଏଠିକି ଜାଗାକୁ ଆସେ। ଜାଗାଟା ମୋତେ ବେଶୀ ଭଲ ଲାଗେ। ପ୍ରଭୁ ଜଗନ୍ନାଥ, ବଳରାମ, ସୁଭଦ୍ରା ଅଛନ୍ତି। ନା ମୁଁ ତ ଶୁଣିଛି ତମେ ଯାଅ ପୁରୀ ଜଗନ୍ନାଥ ମନ୍ଦିର ପ୍ରତି ପୂର୍ଣ୍ଣିମାରେ ଏଠିକି ବି ଆସ? ଏଠିକି ଆସେ ବେଳେବେଳେ, ପୁରୀ ବି ଯାଏ। କିନ୍ତୁ ଏଇଆ ଦେଖିଲି କ'ଣ, ପୁରୀ ଯାଇକି ଏଠିକି ଆସିଲେ ପ୍ରଥମ ଥର ଯେତେବେଳେ ଆସିନି, ମନ୍ଦିର 2018 ମସିହାରେ ପ୍ରତିଷ୍ଠା କରାଗଲା। ତାପରେ ଆସିଥିଲେ ସେତେବେଳେ ତ? ହଁ, ଆସିଥିଲି ପ୍ରତିଷ୍ଠା ପୂର୍ବରୁ ଆସିଥିଲି ଏଠି। ଆଉ ଜାଗା ଦେଖିଥିଲି ପୁରୀ, ଆଗରୁ ପୁରୀ ଯାଇଥିଲି। ଏବେ ରିସେଣ୍ଟଲି 6 ବର୍ଷ ହେଲା ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ତା ବାଦେ ଆସିନି ଏଠିକି। ଯାହା ଡିଟୋ ଏଇ ମନ୍ଦିର ସେଇଆ ପୁରା ଡିଟୋ। ପୁରୀରେ ଯେମିତି ମନ୍ଦିର ଆମର ଅଛି, ପ୍ରଥମେ ଫାଷ୍ଟ ଆସିବ ସିଂହଦ୍ୱାର ଦର୍ଶନ କରିବ, ସରି ଅରୁଣ ସ୍ତମ୍ଭ, ତାପରେ ସିଂହଦ୍ୱାର ଦେଇକି 22 ପାହାଚ ଚଢ଼ିବ। 22 ପାହାଚ ପରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ଅଛି। ଇଏ ଏଠି ବି ଠିକ୍ ସେମ୍। ମୁଁ ତ ଆସିନଥିଲି, ଫାଷ୍ଟ ଟାଇମ୍ ଆସିଲି, କିନ୍ତୁ ସେମ୍ ପୁରା ଡିଜାଇନ୍ ଯାହା, ଇଏ ପ୍ରାୟ ତାକୁ କପି କରାହେଇକି ଏଇ ଟାଇପ୍ର ଜିନିଷଟା ହେଇଛି। ଭଲ, ସେ ମାନେ ବହୁତ ବଢ଼ିଆ ଡିଜାଇନ୍ ବି ହେଇଛି। ଯେଉଁ ମନ୍ଦିରରେ ଯେଉଁ କାରୁକାର୍ଯ୍ୟ ହେଇଛି, ସେ ଯେଉଁ ତୀକ୍ଷ୍ଣ ପୁରା ମାନେ ଛୋଟ ଛୋଟ ପୁରା କାରୁକାର୍ଯ୍ୟ ହେଇଛି, ସେ କାର୍ଯ୍ୟ ତ ବହୁତ ସମୟ ଲାଗିଥିବ କରିବା ପାଇଁ। ବହୁତ ମାନେ ଅନେକ ଅର୍ଥ ବିନିମୟରେ ମନ୍ଦିର ମାନେ ନିର୍ମାଣ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ବି 5 ବର୍ଷ ପୁରୀ ଗଲା, 6 ବର୍ଷ ଚାଲିଲା। 6 ବର୍ଷ ପର୍ଯ୍ୟନ୍ତ ଏଠି ବି ଯେମିତି ନୀତିକାନ୍ତି ଠାକୁରଙ୍କର ହୁଏ, ଯେମିତି ସକାଳେ ସନ୍ଧ୍ୟାବେଳେ ହୁଏ। ଆଉ ପ୍ଲସ୍ ଠାକୁରଙ୍କର ଯେଉଁ ସନ୍ଧ୍ୟା ଆଳତି ହୁଏ, ଯେମିତି ସକାଳେ ଠାକୁରଙ୍କର ସକାଳ ଯେଉଁ ଆମର ମଙ୍ଗଳ ଆଳତି ଯେଉଁ ହୁଏ, ଆଉ ପ୍ଲସ୍ ଖରାବେଳେ ଯେମିତି ଆମର ଠାକୁରଙ୍କର ନୀତିକାନ୍ତି ଯେମିତି ହୁଏ, ଯେମିତି ପୁରୀ ମନ୍ଦିରର ନୀତି ନିୟମ ହିସାବରେ ଏଠି ବି ହୁଏ ନାଇଁ କି? ଆଉ ଯାହା ବି ବହୁତ ଭଲ ଲାଗିଲା। ଟେଷ୍ଟ କରିବୁ, ଆପଣ ଥରେ ଏଠିକି ଆସନ୍ତୁ। ବହୁତ ବଢ଼ିଆ ଜାଗା, ଥରେ ମାତ୍ର ଲାଇଫରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ବହୁତ ବଡ଼ ମନ୍ଦିର, ଆପଣ ଦେଖିଲେ ଫିଲ୍ କରିପାରୁଥିବେ। ମାନେ ଦେଖନ୍ତୁ, ଆପଣଙ୍କୁ ମୁଁ ଟପ୍ ଭ୍ୟୁ ଦେଖାଉଛି। ଆଉ ବହୁତ ବଡ଼ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ତ ଏଠୁ ବି ଆହୁରି ବହୁତ ବଡ଼, କିନ୍ତୁ ବହୁତ ବଡ଼ ମନ୍ଦିର। ଆଖପାଖରେ ମୁଁ ଭାବୁଛି ବହୁତ ବଡ଼ ମନ୍ଦିର ହେବ। ଆଉ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଆସିବା ପାଇଁ ମୁଁ ଆପଣଙ୍କୁ ରୁଟ୍ ବି କହିଛି। ଯଦି ଆପଣ ଡାଇରେକ୍ଟ ପାଣିକୋଇଲି ଦେଇକି ଆସିବେ, ଆପଣ ସିଧା ପଳେଇ ଆସିବେ ଡୁବୁରି, ନାଇଁ କି? ଡୁବୁରି ଆସିବେ, ଡୁବୁରିରୁ ନେକ୍ସଟ ଆପଣ ପଳେଇ ଆସିବେ ବଙ୍ଗଳା,
ବଙ୍ଗଳାଳୁ ରାଇଟ୍ ନେବେ, କଇଥା ପିଙ୍ଗଳ ଦେଇକି ସିଧା ଭିତରକୁ ହାତୀବାରି ପଳେଇ ଆସିବେ। ଏଇଟା ହେଉଛି ସିଧା ରାସ୍ତା। ବଙ୍ଗଳାଠୁ କଟିଯିବେ ଆଉ ନହେଲେ ଯଦି ଜାଣି ନ ପାରିବେ ଡାଇରେକ୍ଟ ଆପଣ ପୁରା ପଳେଇ ଆସିବେ ବ୍ରାହ୍ମଣୀ ବ୍ରିଜ୍। ବ୍ରାହ୍ମଣୀ ବ୍ରିଜ୍ ତ ସମସ୍ତଙ୍କୁ ଜଣାଥିବ। ବ୍ରାହ୍ମଣୀ ବ୍ରିଜ୍ର ତଳେ ଗଡ଼ିକି ତଳେ ଯେଉଁ ରାସ୍ତା ଯାଇଛି ସେଇ ରାସ୍ତାରେ ସିଧା ହାତୀବାରି ରାସ୍ତା ଆପଣ ପଚାରି ପଳେଇବେ। ଆଖି ବୁଝିକି କେଉଁଠି ମ୍ୟାପ୍ ଖୋଲିବା ଆବଶ୍ୟକତା ନାହିଁ, ସିଧା ଆପଣ କାହାକୁ ନା କାହାକୁ ପଚାରିକି ବ୍ରାହ୍ମଣୀ ବ୍ରିଜ୍ ପଳେଇ ଆସିବେ। ବ୍ରାହ୍ମଣୀ ବ୍ରିଜ୍ର ତଳେ ଯେଉଁ ରାସ୍ତା ଅଛି ସେ ରାସ୍ତା ସିଧା ଡାହାଣ ହାତୀ ପୁରା ସିଧା ପଳେଇବେ ହାତୀବାରି ଜଗନ୍ନାଥ ମନ୍ଦିର। ଯାହାକୁ ବି ପଚାରିବେ ଆପଣ ସେ କହିଦେବେ, ମାନେ ଇଜିଲି ଆପଣ ଆସିକି ଏଠି ପହଞ୍ଚି ପାରିବେ। ଆଉ ପହଞ୍ଚିକି ଜଗନ୍ନାଥ ମନ୍ଦିରର ଠାକୁରଙ୍କର ଦର୍ଶନ କରିବା ସହିତ ଭରପୁର ଏନ୍ଜୟ କରିପାରିବେ। ଆଉ ବହୁତ ଭଲ ଲାଗିବ, ବହୁତ ଶାନ୍ତି ଅନୁଭବ କରିବେ। ରହିଲି, ଜୟ ଜଗନ୍ନାଥ। ନମସ୍କାର।